Please subscribe the Balangiriya Pila YouTube channel and the press the bell icon for more update. आय नमस्कार जय बलांगीर बलांगीर सहर रो बहुत पुन्ना पान दुकान जंटा अमर गोपाल जी मंदिर ठाने अछि
ଆମେ ଆଜି ସେ ମେହର ବେଟେଲ ସବ ପାଖକେ ଆସିଛୁ ଆଉ ଇ ଯେନ୍ ତାଙ୍କର ପାନର ରାଜ କାଣା ଯେ ବହୁତ ଭିଡ଼ ହେସି ଇ ଦୋକାନରେ ଆଉ ସେ ବାବଦରେ ଦାଦା ଆମକୁ ମେହର ଦାଦା ଆଜି ଆମକୁ ଦ୍ୱିପଦ କହିବି ଆମର ଦର୍ଶକମାନଙ୍କୁ ତ ଦାଦା ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ ଇ ଯେନ୍ ଆପଣଙ୍କର ପାନ ଦୋକାନଟା ବହୁତ ପୁରୁଣା ବୋଲି ଆମେ ଶୁଣିଛୁ ସେ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ କିଛି କହୁନ ହଉ ମୋର ପାନ ଦୋକାନ ତ ଏଇଟା 1960 ମସିହା ଆଗରୁ ମୋର ଅଜା ଦେଇଥିଲେ ତାପରେ ମୋର ଅଜା ପରେ ମୋର ବାପା ସମ୍ଭାଳିଲେ ମୋର ବାପାର ପରେ ଆମେ ଆମର ହେଲା 3 ନମ୍ବର ପିଢ଼ି ଏଇଟା ପାନ ଦୋକାନରେ ଚାଲିଛି ଏଥିରେ ଆମେ ସବୁ ପ୍ରକାର ପାନ ପୁଡ଼ିଆ ବନଉଛୁ ଆଉ ଆମର ପାନ ଦୋକାନ ଟିକେ ସଫା ସୁତରା ସବୁ ରଖିକରି ଆଉ ସବୁ ଟାଇପ୍ର ଲୋକ ଆମର ପାଖେ ଆସନ୍ ବିଜନେସ୍ କ୍ଲାସ୍ ଭଲ ଭଲ ଲୋକମାନେ ଆସନ୍ ସବୁଆଡ଼ୁ ଖବର ପାଇକରି ଆମର ମେହର ପାନ ଦୋକାନର ନାଁ ଶୁଣିକରି ସମସ୍ତେ ଆସନ୍ ଯେ ଏଇନ ସଫା ସୁତରା ଆସିଛି ବୋଲିକିରି ଆଉ ସବୁ ଭେରାଇଟିର ଆମର ଏଇନ ପାନ ପୁଡ଼ିଆ ଏଇନ ମେଣ୍ଟେନ୍ କରୁଛୁ କେନ୍ କେନ୍ ପାନ ହେଉଛେ ଦାଦା ସେ ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍ ଇନ ଆମେ ମିଠା ପାନ ବେଶିକରି ଭଲ ହିସାବରେ ସମସ୍ତେ ପସନ୍ଦ କରସନ୍ ଯେହେତୁ ତାର ମିଠା ପାନ କାହିଁ ଆମର ଇନ ଧନିଆ ପାନ ମହୁରି ସବୁ ଭଜା ଭୁଜି ସବୁ ସୁପାରି ଫୁପାରି ପାନ ପତ୍ର ସବୁ ଭଲ କ୍ୱାଲିଟି ମେଣ୍ଟେନ୍ ହେସି ଆଉ ତା ସାଙ୍ଗେ ସବୁ ଜିନିଷ ଆମେ ଟିକେ ସଫା ସୁତର କରିକିରି ଭଲ ହିସାବରେ ଟିକେ ରଖାରଖି କରସୁ ଆଉ ଆମେ ତ ଦେଖୁଛୁ ଦାଦା ଖାଲି ପାନ ଛଡ଼ା ବି ଆପଣ ସିଜନେବଲ୍ ଜିନିଷ ବି ରଖୁଛନ୍ ସେ ବାବଦରେ ଟିକେ କହୁନ୍ ଯେନ୍ତା ଖରା ଆସିଲା ଖରା ଆସିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ରଖୁଛୁ ସବୁ ଟାଇପ୍ର ଚକୋଲେଟ୍ ରଖୁଛୁ ଛୁଆମାନଙ୍କ ଲାଗି ବିସ୍କିଟ୍ ଛୋଟ 50 ପଇସା ଚକୋଲେଟ୍ ଆରମ୍ଭ କରିକି 250 ଟଙ୍କା ରଖୁଛୁ କୋଲ୍ଡ ଡ୍ରିଙ୍କସ୍ ବି ସବୁ ଭେରାଇଟିର ରଖୁଛୁ